ଏଠି ମନ କିଣେ ରୂପ ବିକେ ପ୍ରେମ ରୂପର ଏ ଦୁନିଆରେ କିଏ ବୁଝେ ମନ। ମନ ଥରେ ଭାଙ୍ଗି ଗଲେ ହୁଏ ନାହିଁ ଗଡ଼ି କିଏ ସତେ ପ୍ରେମ କରେ କୁହ ମନ ପଢ଼ି। ମନ ପଡ଼ିଥିଲେ ପ୍ରେମ ତ ମିଠା ନିଦରେ ଲାଗେ ରେ ସପନଠା। ସତ ହଉ ଅବାକ ହଉ କେବେ ମିଛ ସ୍ୱପ୍ନ କେବେ ସରେ ନାହିଁ। ସନ୍ଦେହ ହାଟରେ ସମ୍ପର୍କ ମୂଲ ଦୁନିଆ ତ